ଗପଟିର ନାଁ ହେଉଛି ଭୁଲ ନା ଅପରାଧ। ଲେଖିଛନ୍ତି ପ୍ରୀତିସ୍ମିତା ଲେଙ୍କା। ଦୀପ୍ତି ଆଜି ଭାରି ଖୁସି। ଅଫିସରେ ମଧ୍ୟ ସମସ୍ତେ ତାକୁ ଘୁରି ଘୁରି ଚାହୁଁଛନ୍ତି। କାହିଁକି ନା ସବୁବେଳେ ଗମ୍ଭୀର ଦିଶୁଥିବା ଦୀପ୍ତି ଆଜି ବିନା କାରଣରେ ମଝିରେ ମଝିରେ ମୁରୁକି ହସୁଛି। ଯିଏ ସବୁବେଳେ ତାର କାମକୁ ନେଇ ବହୁତ ସିରିୟସ ଥାଏ, ଆଜି ତାର କାମ କରିବାରେ ଆଦୌ ଇଚ୍ଛା ନଥିଲା ପରି ଜଣା ପଡୁଛି। ଖାଲି ବାରମ୍ବାର ସମୟ ଦେଖୁଛି, କେମିତି ସମୟ ହୋଇଗଲେ ସେ ଘରକୁ ଯିବ। ସେ ତାର କାମକୁ ନେଇ ଯେମିତି ଗମ୍ଭୀର, ସେମିତି ୱାର୍କ ପ୍ଲେସର ନିୟମକୁ ମାନିବାରେ ସେ କେବେ ହେଲେ ଅବହେଳା କରେନି। ଅଫିସରେ ୱାର୍କିଂ ଆୱାରରେ ଫୋନ ନିଷେଧ। ତାର ଅନେକ ସହକର୍ମୀ ମାନେ ଏହା ନ ମାନି କଲ୍ କରନ୍ତି, କିନ୍ତୁ ଦୀପ୍ତି କେବେ ସେମିତି କରେନି। ଅନେକ ଥର ଏଇଥିପାଇଁ ସେ ପରିହାସର ପାତ୍ର ମଧ୍ୟ ହୋଇଛି। ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ, ଆଜିକାଲିର ସୋସିଆଲ ମିଡିଆ ଯୁଗରେ ଯେଉଁଠି ଗୋଟିଏ ଘଣ୍ଟା ବିନା ଫୋନରେ ରହିବା ଅସମ୍ଭବ ପ୍ରାୟ ଲାଗେ, ସେଠି ଦୀପ୍ତି କିପରି ନିଜକୁ ଏତେ ଶୃଙ୍ଖଳିତ କରି ରଖିପାରୁଛି, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରେ। ଆଜି ମଧ୍ୟ ତାର ସେହି ଅଭ୍ୟାସ ବଦଳି ନାହିଁ। ଆଜି ତାର ଖୁସିକୁ ସେ ନିଜ ଲୋକମାନଙ୍କ ମଧ୍ୟରେ ବାଣ୍ଟିବାକୁ ଚାହିଁଲେ ମଧ୍ୟ ସେ ଅପେକ୍ଷା କରିଛି ତାର ଅଫିସର ଆୱାର କେତେବେଳେ ସରିବ ଆଉ ସେ ପରିବାର ଲୋକଙ୍କ ସାଙ୍ଗରେ ଫୋନରେ କଥା ହେବ। ଅପେକ୍ଷାର ଅନ୍ତ ହେଲା, ଆଉ ରୁମକୁ ଫେରି ଆସି ସାଙ୍ଗେ ସାଙ୍ଗେ ସେ ଘରକୁ ଫୋନ କଲା। ସବୁଦିନ ଭଳି ବୋଉ ଫୋନ ଉଠେଇ କହିଲା, ହଁ କଣ ଘରକୁ ଫେରିଲୁନି କି? ଆଜି କଣ ଏତେ ଶୀଘ୍ର ଫୋନ କରିଦେଲୁ? ସବୁ ଠିକ ଅଛି ତ? ଦୀପ୍ତି ଆଉ କାଳ ବିଳମ୍ବ ନ କରି ଏହା ଏକ ନିଶ୍ୱାସରେ ଦୁଇଟା ଖୁସି ଖବର ଗୋଟେ ପରେ ଗୋଟେ ବୋଉ ଆଗରେ କହି ଚାଲିଲା। ପ୍ରଥମତଃ ଆଜି ତାକୁ ତାର ବହୁ ପ୍ରତୀକ୍ଷିତ ପ୍ରମୋସନ ଟା ମିଳିଯାଇଛି। ଏଣିକି ସେ ଟିମ୍ ମ୍ୟାନେଜର ଭାବରେ କାମ କରିବ। ଆଉ ଦ୍ୱିତୀୟ ଖବରଟା ହେଉଛି ଯେ ଆଜି ତାର ଖଡୁସ୍ ବସ୍ ଠାରୁ ଏଥର ଗୋଟେ ଲମ୍ବା ଛୁଟି ମଞ୍ଜୁର କରି ଆଣିଛି। ଅନେକ ଦିନ ପରେ ସେ ଘରକୁ ଯିବ ଆଉ ପରିବାର ଓ ସାଙ୍ଗସାଥୀଙ୍କ ସହ କିଛି ଖୁସିର ମୁହୂର୍ତ୍ତ ସାଉଁଟି ଆଣିବ ସ୍ମୃତି ଭାବରେ। ବହୁଦିନ ଆଗରୁ ଦୀପ୍ତି ପ୍ଲାନ୍ କରିଥିଲା ଏଇ ଛୁଟି ପାଇଁ। ଯାହା ହେଉ ଏଥର ତାକୁ ଆଉ ଟିକେଟ କ୍ୟାନସେଲ କରିବାକୁ ପଡିବ ନାହିଁ। ଏଥର ରଜରେ ସେ ମନ ଭରି କିଛି ଦିନ ରହିପାରିବ ନିଜ ପରିବାର ସାଙ୍ଗରେ। ଏବେଠାରୁ ଦୀପ୍ତି ମନ ଭିତରେ ତାର ପୁରୁଣା ସ୍ମୃତି ସବୁ ଆସି ଯାଉଥାଏ। ପ୍ରାୟ 10 ବର୍ଷ ବିତିଗଲାଣି ଏ ମଧ୍ୟରେ, ଯେବେଠାରୁ ଦୀପ୍ତି ଘର ଛାଡି ତାର କର୍ମକ୍ଷେତ୍ରରେ ଓଡିଶା ବାହାରେ ରହୁଛି। ଏହି 10 ବର୍ଷ ଭିତରେ କେବେ ସେ ସୁଯୋଗ ଆସିନାହିଁ କି ସେ ରଜ ସମୟରେ ଘରକୁ ଆସିଛି। ଯାହା ହେଉ ଏଇ ବର୍ଷ ତ ସେ 10 ବର୍ଷର କ୍ଷତି ପୂରଣ ହୋଇଯିବ। ଏବେ ବି ତାର ମନେ ପଡୁଛି କେତେ ଆନନ୍ଦର ଦିନ ଥିଲା ସେ ସବୁ। ସମ୍ବଳ ସିନା କମ ଥିଲା, କିନ୍ତୁ ସେଇ ସ୍ୱଳ୍ପ ସମ୍ବଳରେ ମଧ୍ୟ ହୃଦୟ ଭରି ଯାଉଥିଲା ଅପାର ଖୁସିରେ, ଯାହା ଆଜି ପୁଳା ପୁଳା ଟଙ୍କା ଥିଲେ ମଧ୍ୟ ମିଳିବ ନାହିଁ। ଦୀପ୍ତି ସେ 10-15 ବର୍ଷ ତଳର ସ୍ମୃତିରେ ହଜି ଯାଇଥିଲା। ରଜ ତାର ସବୁଠାରୁ ପ୍ରିୟ ପର୍ବ ଥିଲା। ଖାଲି ଯେ ରଜ ଛୁଟି 3 ଦିନ ରଜ ମଉଜ ହେଉଥିଲା ତା ନୁହେଁ, ବରଂ ଏହି ପର୍ବର ଗୁରୁତ୍ୱଟି ବହୁତ ଆଧୁନିକ ଏବଂ ଅଗ୍ରଗାମୀ ଥିଲା। ଏହି ପର୍ବର ମୂଳ ଅର୍ଥ ଥିଲା ଏମିତି, ଯାହା ନାରୀତ୍ୱର ସ୍ୱୀକୃତି ଓ ସମ୍ମାନକୁ ଉତ୍ସବର ରୂପ ଦେଉଥାଏ। ଆଜି ଯେଉଁ ବିଚାରକୁ ଆଧୁନିକ ସମାଜ ପୁନଃ ପ୍ରଚାର କରୁଛି, ସେହି ଚିନ୍ତାଧାରା ତ ଏହି ରଜ ପର୍ବର ମୂଳ ଆଧାର ଥିଲା। ବେଳେ ବେଳେ ଲାଗେ ସମ୍ଭବତଃ ପୁରୁଣା ଦିନରେ ଲୋକମାନେ ବର୍ତ୍ତମାନ ଅପେକ୍ଷା ଅଧିକ ଉନ୍ନତ ଓ ଉଦାରବାଦୀ ଥିଲେ। ଲାଗେ ଯେପରି ସେମାନଙ୍କର ଦୃଷ୍ଟିକୋଣ ବହୁତ ଉନ୍ନତ ଗଭୀରର ଥିଲା। ଆଜି ଓଡିଶାକୁ ଅବକଥିତ ରାଜ୍ୟମାନଙ୍କର ତାଲିକାଭୁକ୍ତ କରାଯାଉଥିବା ସତ୍ତ୍ୱେ ପ୍ରାଚୀନ କାଳରୁ ଓଡିଶା ସ୍ତ୍ରୀତ୍ୱକୁ ଉତ୍ସବ ଭାବେ ପାଳନ କରିବାରେ ସବୁବେଳେ ଆଗୁଆ ଥିଲା ଏବଂ ଏଇଥିପାଇଁ ଦୀପ୍ତି ସଦାସର୍ବଦା ନିଜ ମାଟି ଆଉ ସଂସ୍କୃତିକୁ ନେଇ ଗର୍ବିତ ଥିଲା। ଆଜିର ଓଡିଆ ଯୁବପିଢି ଯେତେବେଳେ ନିଜକୁ ଓଡିଆ ବୋଲି ପରିଚୟ ଦେବା ପାଇଁ ସଂକୋଚ କରନ୍ତି, ଓଡିଆ ଭାଷାକୁ ଅପଭ୍ରଂଶ କରି ସେଥିରେ କିଛି ହିନ୍ଦୀ ଓ ଇଂରାଜୀ ଶବ୍ଦ ମିଶାଇ କହିବାରେ ବେଶ୍ ଗର୍ବ ଅନୁଭବ କରନ୍ତି, ସେଭଳି ପରିସ୍ଥିତିରେ ଦୀପ୍ତି ତାର ମାତୃଭାଷାକୁ ନେଇ ବହୁତ ଗର୍ବିତ। ନିଜ ମାତୃଭୂମିର ସଂସ୍କୃତି, ଭାଷା ଓ ଅର୍ଥନୈତିକ ପରିସ୍ଥିତି କିମ୍ବା ରାଜ୍ୟର ଅନ୍ୟ କୌଣସି ଚଳିତ ସମସ୍ୟାକୁ ନେଇ କେହି କିଛି ଅପମାନଜନକ ମନ୍ତବ୍ୟ ଦେଲେ ସେ କେବେ ହେଲେ ସେମାନଙ୍କ ସହିତ ତର୍କ କରିବାକୁ ପଛାଏ ନାହିଁ। ତେବେ ଆଜି ଯେତେବେଳେ ଛୁଟି ମଞ୍ଜୁର ହୋଇଯାଇଛି, ଦୀପ୍ତିର ପାଦ ତଳେ ଲାଗୁନି। ଏଥର ସେ ବହୁଦିନ ପରେ ଘରକୁ ଯାଉଛି, ତାହା ପୁଣି ରଜ ସମୟରେ। ପିଲାଦିନରୁ ଆରମ୍ଭ କରି ଚାକିରିରୁ ଯିବା ପର୍ଯ୍ୟନ୍ତ ସେ ଅନେକ ରଜ କାଟିଛି ନିଜ ପରିବାର ଆଉ ସାଙ୍ଗସାଥୀ ମାନଙ୍କ ସହିତ। ସେ ସବୁର ସ୍ମୃତି ଆଜି ଆଖି ଆଗରେ ଭାସି ଯାଉଛି ତାର। ସବୁବେଳେ ପ୍ରାୟ ମାସେ ଆଗରୁ ଦୀପ୍ତିର ରଜ ପ୍ରସ୍ତୁତି ଚାଲିଥାଏ।
ନୂଆ ଡ୍ରେସ ପାଇଁ ମିଳିଥିବା ସେ 500 କି 1000 ଟଙ୍କା ବି ବହୁତ ଲାଗେ ସେତେବେଳେ। ସକାଳ 10ଟା ଭିତରେ ଦୋକାନ ଖୋଲିବା ଆଗରୁ ବାହାରି ଯାଆନ୍ତି ଦୀପ୍ତି ଆଉ ତାର ସାଙ୍ଗ ସୁପ୍ତି। ଦିନ ସାରା ମାର୍କେଟ ବୁଲି ବୁଲି ସନ୍ଧ୍ୟାରେ ଚାଟ ଗୁପଚୁପ ଖାଇ ଘରକୁ ଫେରିବାରେ ଯୋଉ ମଜା, ତାହା ଆଜିକାଲିର ଅନଲାଇନ ସପିଂ ରେ କାହିଁ। ଦୀପ୍ତିର ପିଲାଦିନର ସାଙ୍ଗ ହେଉଛି ପଡିଶା ଘରର ସୁପ୍ତି। ଦୀପ୍ତି ଆଉ ସୁପ୍ତିର ବାପା ଗୋଟିଏ ଅଫିସରେ କାମ କରନ୍ତି। ଦୁଇ ପରିବାର ପଡିଶା ଘର ଭାବେ କମ୍, ବରଂ ଗୋଟିଏ ପରିବାର ପରି ଚଳନ୍ତି। ସେଇ ଘରେ ପ୍ରାୟ 30 ବର୍ଷ ବିତିଗଲାଣି ଦୁଇ ପରିବାରଙ୍କର ଏକାଠି ହୋଇ ଚଳିବା। ସବୁ ଭଲ ମନ୍ଦରେ ଦୁହେଁ ଦୁହିଁଙ୍କ ସାଙ୍ଗରେ ଥାଆନ୍ତି। ଦୀପ୍ତି ଏବଂ ସୁପ୍ତି ଏକା କ୍ଲାସରେ ପଢନ୍ତି। ସମବୟସ୍କ ହୋଇଥିବାରୁ ଦୁହିଁଙ୍କର ବନ୍ଧୁତ୍ୱ ଖୁବ୍ ନିବିଡ଼। ଏବେ ଯେମିତି ସାଙ୍ଗ ହୋଇ ସ୍କୁଲ ଯାଉଥିଲେ, ଆଉ କିଛି ବର୍ଷ ମଧ୍ୟରେ ଦୁଇ ଜଣ ପୁଣି କଲେଜ ଏକା ସାଙ୍ଗରେ ପାଦ ଦେଲେ। ସୁପ୍ତି ଦେଖିବାକୁ ବହୁତ ସୁନ୍ଦର, ରଙ୍ଗ ତାର ସଫା, ତୀକ୍ଷ୍ଣ ନାକ, ଢଳ ଢଳ ଆଖି, ସୁନ୍ଦର ଲମ୍ବା କଳା ମଚମଚ କେଶ, ଆକର୍ଷଣୀୟ ଚେହେରା। ଦୀପ୍ତି କିନ୍ତୁ ଦେଖିବାକୁ ସାଧାରଣ, ରଙ୍ଗ ଟିକେ ମଳିନ। ଯେତେବେଳେ ସୁପ୍ତି ଦୀପ୍ତି ଘରକୁ ଆସେ, ଦୀପ୍ତିର ବୋଉ ଆସୁଣୁ ଯାଉଣୁ ତାକୁ ମୁଣ୍ଡଠାରୁ ଗୋଡ ପର୍ଯ୍ୟନ୍ତ ମୁଣ୍ଡି ପକାନ୍ତି। ଆଉ ତାପରେ କିଛି ଦିନ ଯାଏ ଦୀପ୍ତି ଗାଧୋଇବାକୁ ଯିବା ଆଗରୁ ହଳଦୀ ବେସନର ଗୋଟିଏ ଗିନା ଗାଧୁଆଘର ଭିତରେ ପହଞ୍ଚି ଯାଇଥାଏ। ଦୀପ୍ତି ଏସବୁ ଦେଖି ଚିଡିଚିଡି ହେଲେ ମଧ୍ୟ ବୋଉର ମନ ଦୁଃଖ ହେବ ବୋଲି କିଛି କହେ ନାହିଁ। ମା ମନ ତ ସବୁବେଳେ ଚାହୁଁଥାଏ ଦୀପ୍ତିର ରଙ୍ଗ ଟିକେ ସଫା ହୋଇଯାନ୍ତା କି ସୁପ୍ତି ଭଳି। ଅନ୍ୟ ସବୁ କ୍ଷେତ୍ରରେ ଦୀପ୍ତି କିନ୍ତୁ ସୁପ୍ତି ଠାରୁ ଆଗରେ। ସେ ପାଠରେ ହେଉ କିମ୍ବା ଅନ୍ୟ କୌଣସି ପ୍ରତିଭା ପ୍ରତିଯୋଗିତାରେ ହେଉ, ଦୀପ୍ତି ସଦାସର୍ବଦା ନିଜକୁ ଶ୍ରେଷ୍ଠ ବୋଲି ପ୍ରମାଣିତ କରି ଆସିଛି। କିନ୍ତୁ ଦୁଇ ଜଣଙ୍କର ମଧ୍ୟରେ କେବେ ହେଲେ ସେଭଳି ମନୋମାଳିନ୍ୟ ହୋଇନାହିଁ, ବରଂ ଦୁଇ ଜଣ ପରସ୍ପରକୁ ବହୁତ ଭଲ ଭାବେ ବୁଝିପାରନ୍ତି। ଦିନ ଗଡି ଚାଲେ। ନିଜର ଆକର୍ଷଣୀୟ ଚେହେରା ପାଇଁ ସୁପ୍ତି କଲେଜରେ ବହୁତ ପପୁଲାର ଥାଏ। ତାର ଟିକିଏ ସାନ୍ନିଧ୍ୟ ପାଇବା ପାଇଁ ପିଲାମାନେ ଚାହିଁ ବସିଥାନ୍ତି। କିଛି ଦିନ ପରେ କଲେଜରେ ଇଲେକ୍ସନ ପ୍ରଚାର କାମରେ ସାହାଯ୍ୟ କରିବା ପାଇଁ କିଛି ପିଲାମାନେ ସୁପ୍ତିକୁ ଅନୁରୋଧ କରନ୍ତି। ସୁପ୍ତି ସଦାସର୍ବଦା ନିଜ ନିଷ୍ପତ୍ତିରେ ଦୀପ୍ତିର ପରାମର୍ଶ ଲୋଡେ। ଦୀପ୍ତି ମଧ୍ୟ ସବୁବେଳେ ତାକୁ ଠିକ୍ ପରାମର୍ଶ ଦିଏ। କାହିଁକି କେଜାଣି ଏଥର ଦୀପ୍ତି ସେ ପିଲାମାନଙ୍କ ସାଙ୍ଗରେ ସୁପ୍ତିକୁ ଯିବା ପାଇଁ ବାରଣ କରିବା ସତ୍ତ୍ୱେ ସୁପ୍ତି ସେମାନଙ୍କ ସାଙ୍ଗରେ ଯାଇ ଏବଂ ପ୍ରଚାର ମଧ୍ୟ କରେ। ଧୀରେ ଧୀରେ ସୁପ୍ତି ବହୁ ନୂଆ ନୂଆ ବନ୍ଧୁମାନଙ୍କ ସହ ବସା ଉଠା କରେ, କ୍ଲାସ ମିସ୍ କରେ, ସାଙ୍ଗ ହୋଇ ଘରୁ ବାହାରନ୍ତି ସତ, କିନ୍ତୁ ଫେରିଲା ବେଳେ ଅଲଗା ଅଲଗା ସମୟରେ ଫେରନ୍ତି। ସୁପ୍ତିର ଅଜାଣତରେ ଦୀପ୍ତି ଯେ କେତେବେଳେ ତାଠାରୁ ଦୂରେଇ ଯାଇଥାଏ ସେ ବୁଝିପାରେନି। କିନ୍ତୁ ଦୀପ୍ତି ଏକାଗ୍ରଚିତ ହୋଇ ପାଠ ପଢାରେ ନିଜକୁ ବ୍ୟସ୍ତ ରଖିଥାଏ। ସେପଟେ ସୁପ୍ତି ତାର କଲେଜ ଜୀବନକୁ ଭରପୁର ଉପଭୋଗ କରୁଥାଏ। ଯେଉଁ ସମୟରେ ନିଜକୁ ଭବିଷ୍ୟତ କରିବାରେ ନିୟୋଜିତ କରିବା କଥା, ସେଇ ମୂଲ୍ୟବାନ ସମୟକୁ ସେ ଆଉଟିଂ, ପାର୍ଟି, ଫଙ୍କସନରେ ନଷ୍ଟ କରିଚାଲିଥାଏ। ସୁପ୍ତି ଆଉ ଆଗ ଭଳି ପ୍ରତିଦିନ ବିନା କାରଣରେ ଦୀପ୍ତିକୁ ଆଉ କଲ୍ କରୁନଥାଏ କି ନିଜର ବ୍ୟକ୍ତିଗତ କଥା ମଧ୍ୟ ଆଉ ସେୟାର କରୁନଥାଏ। ସେତେବେଳେ ପାଠ ସମ୍ବନ୍ଧୀୟ କିଛି ଜରୁରୀ କାମ ପଡେ, ଦୀପ୍ତି ତାର ମନେ ପଡେ। କିଛି ଦିନ ପରେ ପରୀକ୍ଷାଫଳ ପ୍ରକାଶ ପାଏ ଏବଂ ପରେ ପରେ ବିଭିନ୍ନ କଲେଜରେ ଇଞ୍ଜିନିୟରିଂ ଆଡମିସନ ପାଇଁ ଦେଇଥିବା ଏଣ୍ଟ୍ରାନ୍ସର ଫଳାଫଳ ମଧ୍ୟ ବାହାରେ। ଦୀପ୍ତିକୁ ନିଜର କଠିନ ପରିଶ୍ରମ ଫଳସ୍ୱରୂପ ବହୁତ ଭଲ ମାର୍କ ମିଳେ ଏବଂ ଭଲ ରାଙ୍କ ମଧ୍ୟ ଆସିଥାଏ। ଅପରପକ୍ଷେ ସୁପ୍ତିର ପରୀକ୍ଷା ଫଳ ଆଶାନୁରୂପ ହୁଏ ନାହିଁ। କୌଣସି ଭଲ କଲେଜରେ ଆଡମିସନ ପାଇବା ପାଇଁ ଭଲ ରାଙ୍କ ମଧ୍ୟ ଆସି ନଥାଏ। ଏବେ ବି ଦୀପ୍ତିର ମନେ ପଡେ ଯେ ସେହି ସମୟରେ ଅଙ୍କଲ କେତେ କଷ୍ଟରେ କେଉଁଠୁ ଟଙ୍କା ଯୋଗାଡ଼ କରି ଡୋନେସନ ସିଟରେ ଏକ ଭଲ କଲେଜରେ ନିଜର ଏକମାତ୍ର ଝିଅକୁ ଆଡମିସନ କରିଥିଲେ ତାର ଉଜ୍ଜଳ ଭବିଷ୍ୟତ ପାଇଁ। ଦୀପ୍ତି ଅନ୍ୟ ଏକ କଲେଜରେ ଆଡମିସନ ନିଏ। ଏଥର ଦୀପ୍ତି ଆଉ ସୁପ୍ତିର ଆଦୌ ଦେଖା ହୋଇପାରେନି। କେବେ କେମିତି ଛୁଟି ଦିନ ସେମାନଙ୍କର କିଛି କାମ ଥିଲେ ସୁପ୍ତି ଦୀପ୍ତି ଘରକୁ ଚାଲି ଆସେ। ସେତେବେଳେ ମଧ୍ୟ ସୁପ୍ତିର ନିଜର ପାଠପଢାକୁ ନେଇ ସେପରି ସିରିୟସନେସ୍ ଆସିନଥିବାର ଦୀପ୍ତି ଜାଣିପାରେ। କଥା କଥାରେ ବହୁତ ବୁଝାଇବା ପାଇଁ ମଧ୍ୟ ଚେଷ୍ଟା କରେ କି ଏସବୁ ମଜାମସ୍ତି ସବୁ କ୍ଷଣସ୍ଥାୟୀ। ଯଦି ଗୋଟିଏ ଥର ନିଜର ଭବିଷ୍ୟତ ସଜାଡି ଦିଆଯାଏ, ପରେ ଜୀବନ ସାରା ନିଜ ଇଚ୍ଛାରେ ଜୀବନକୁ ଉପଭୋଗ କରିହେବ। ମଉସା ମାଉସୀଙ୍କ କଥା କହି ମଧ୍ୟ ବହୁତ ବୁଝାଏ କି କେତେ ଆଶାରେ ସେମାନେ ତାର ଭବିଷ୍ୟତ ପାଇଁ ନିଜର ସମସ୍ତ ଜମାପୁଞ୍ଜିକୁ ବାଜି ଲଗାଇ ଦେଇଛନ୍ତି। ଅନ୍ତତଃ ସେମାନଙ୍କ କଥାକୁ ଭାବି ନିଜକୁ ସମୟ ଥାଉ ଥାଉ ସୁଧାରି ନେବା ଦରକାର। ସୁକ୍ତି ଉପରେ ଏସବୁର ବିଶେଷ କିଛି ପ୍ରଭାବ ପଡିଲା ପରି ଲାଗେନି।
ଅଲଗା କଲେଜରେ ପଢିଲେ ମଧ୍ୟ ଦୀପ୍ତି ପାଖରେ ସୁକ୍ତିର ସବୁ ଖବର ରହିଥାଏ। ସମୟ ଗଡି ଚାଲିବା ସହିତ ଦୁହିଁଙ୍କର ଇଞ୍ଜିନିୟରିଂ ର ଶେଷ ବର୍ଷ ଆସିଯାଏ। ଦୀପ୍ତି ତାର ଲକ୍ଷ୍ୟରେ ସଫଳ ହୋଇ ସାରିଥାଏ। ଏକ ଘରୋଇ କମ୍ପାନୀରେ ଦୀପ୍ତିର ଚାକିରି ପାଇଁ ସିଲେକ୍ସନ ହୋଇଯାଇଥାଏ। କେବଳ ଫାଇନାଲ ଇୟର ରେଜଲ୍ଟ ଆସିଲା ପରେ ଜଏନ କରିବା ପାଇଁ ଦୀପ୍ତି ସୁଦୂର ବାଙ୍ଗାଲୋର ଯିବା ପାଇଁ ଅପେକ୍ଷା କରିଥାଏ। ଏହି ସମୟରେ ସୁକ୍ତି ନାଁରେ ଅନେକ କିଛି ଶୁଣିବାକୁ ମିଳେ। ସାଙ୍ଗସାଥୀଙ୍କ ସଙ୍ଗରେ ମିଶି କୌଣସି ଏକ ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲା ବୋଲି ଖବରଟା ସାରା ସହରରେ ନିଆଁ ଭଳି ବ୍ୟାପି ଯାଇଥାଏ। ଏଥିପାଇଁ ସୁକ୍ତିକୁ କଲେଜରୁ ସସ୍ପେଣ୍ଡ ମଧ୍ୟ କରାଯାଇଥାଏ। ଅଙ୍କଲ ସେହି ସମୟରେ କଲେଜ ଯାଇ ଅନେକ ନେହୁରା ହୋଇ ଆପୋଲୋଜି ଲେଟର ଦେବାରୁ ସୁକ୍ତିକୁ ପରୀକ୍ଷା ଦେବା ପାଇଁ ଅନୁମତି ମିଳେ। ଏହି ଘଟଣା ପରେ ସୁକ୍ତି ନିଜକୁ ସମସ୍ତଙ୍କ ଠାରୁ ଦୂରେଇ ଦେଇଥାଏ। ଜଣେ ଭଲ ସାଙ୍ଗ ପରି ଦୀପ୍ତି ଏହି କଠିନ ସମୟରେ ସୁକ୍ତିର ପାଖେ ପାଖେ ଥାଏ। ମନେ ହୁଏ ଯେମିତି ସେ ନିଜ ଭିତରେ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛି। ସେଥିପାଇଁ ଚେଷ୍ଟା ମଧ୍ୟ କରେ। ସମୟ ଗଡି ଚାଲିବା ସହିତ ସମସ୍ତେ ଏ କଥା ଭୁଲି ଯାଆନ୍ତି। ଦୀପ୍ତି ମଧ୍ୟ ବାଙ୍ଗାଲୋର ଚାଲିଯାଏ ଚାକିରିରେ ଜଏନ କରିବା ପାଇଁ। ସୁକ୍ତି ଏଥର ମଝିରେ ମଝିରେ ଦୀପ୍ତିକୁ କଲ୍ କରି କଥା ହୁଏ। ବହୁତ ଅଧିକ ନହେଲେ ମଧ୍ୟ କିଛି କିଛି ତା ଜୀବନରେ କଣ ଚାଲିଛି ସେୟାର ମଧ୍ୟ କରେ। ଏଯାଏଁ ସୁକ୍ତି କେଉଠି ମଧ୍ୟ ଜଏନ କରିନାହିଁ। ମଝିରେ ଦୀପ୍ତି ଶୁଣିବାକୁ ପାଏ କି ସୁକ୍ତି ଏବେ କୁଆଡେ ଜଣେ ଖ୍ୟାତନାମା ୟୁଟ୍ୟୁବର ହୋଇଗଲାଣି। ଲକ୍ଷ ଲକ୍ଷ ଫଲୋଅର ତାର। ଦୀପ୍ତି ମନରେ କୌତୂହଳ ଜାଗ୍ରତ ହୁଏ। ଅବଶ୍ୟ ବହୁଦିନ ହବ ସୁକ୍ତି ତା ସହ କଥା ହୋଇନି। କିନ୍ତୁ କାହିଁକି ତାର ଏଇ ସଫଳତା ବିଷୟରେ ସେ ତାକୁ ଜଣେଇ ନାହିଁ। ଏହା ଭାବି ମନ ଭିତରେ ବହୁତ ଅଭିମାନ କରେ। ପୁଣି କିଛି ଦିନ ପରେ ନିଜ ମନକୁ ବୁଝାଇ ସୁଝାଇ ସୁକ୍ତିକୁ କଲ୍ କରେ ଏବଂ ତାକୁ ଅଭିନନ୍ଦନ ଜଣାଏ ତାର ସଫଳତା ପାଇଁ ଏବଂ ସୁକ୍ତି ଉପରେ ଅଭିମାନ ମଧ୍ୟ କରେ କି କାହିଁକି ସେ ଏଯାଏଁ ତାକୁ ଏ ବିଷୟରେ ଜଣେଇ ନଥିଲା। ସୁକ୍ତି ବେଶ ସ୍ଥିର ହୋଇ ଦୀପ୍ତିର କଥା ଶୁଣେ ଏବଂ ଦୀପ୍ତିକୁ ଦେଖା କରିବାକୁ ଇଚ୍ଛା ପ୍ରକାଶ କରେ। ବହୁ ବାଧ୍ୟ କରି ତାକୁ ରଜରେ ଓଡିଶା ଆସିବା ପାଇଁ କୁହେ। ପୁଣି ପୁରୁଣା ସମୟକୁ ମନେ ପକାଇ ସେଇ ସମୟରେ ହଜିଯିବାକୁ ଇଚ୍ଛା ହେଉଛି ବୋଲି କହେ। କାହିଁକି କେଜାଣି ସୁକ୍ତିର ଏ ଅଳି ପଛରେ କେବଳ ତାର ଇଚ୍ଛା ନୁହେଁ ବରଂ କିଛିଟା ଦୁଃଖ ଥିଲା ପରି ଅନୁଭବ ହୋଇଥିଲା ଦୀପ୍ତିକୁ। ସେ ଅନୁଭବ କଲା ଯେମିତି ତାର ଅତି ପ୍ରିୟ ପିଲାଦିନର ସାଙ୍ଗଟା ତାକୁ ଆଜି ଦରକାର କରୁଛି ତା ପାଖରେ। ସେଦିନ ଠାରୁ ଦୀପ୍ତି ଲାଗି ପଡିଥିଲା କିଭଳି ଭାବରେ କିଛି ଦିନର ଛୁଟି ମିଳିଗଲେ ସେ ଯେତେ ଶୀଘ୍ର ଧାଇଁଯିବ ତା ସାଙ୍ଗ ପାଖକୁ। ଯିବା ଦିନ ଯେତେ ପାଖେଇ ଆସୁଥାଏ ସେତେ କଷ୍ଟ ହୋଇଥାଏ ଦିନ କାଟିବା। ଶେଷରେ ସେଦିନ ଆସିଗଲା। 13 ଜୁନ ସନ୍ଧ୍ୟା 7:30ରେ ଦୀପ୍ତି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଯାଏ। ଲ୍ୟାଣ୍ଡ କରୁ କରୁ ବାପାଙ୍କର କଲ୍ ଆସିଯାଏ। ଦୀପ୍ତି ଭାବେ ହଁ ଯେମିତି ସବୁବେଳେ ବାପା ସମୟ ପୂର୍ବରୁ ନେବା ପାଇଁ ଆସିଯାଇଥାନ୍ତି ସେମିତି ଆସି ଯାଇଥିବେ ଆଉ ବାହାରେ ଅଛନ୍ତି ବୋଲି କହିବେ। ଫୋନ ରିସିଭ୍ କରିବା ବେଳକୁ ବାପା କିନ୍ତୁ ଭିନ୍ନ କଥା କୁହନ୍ତି। ଦୀପ୍ତିକୁ କ୍ୟାବରେ ଆସିଯିବା ପାଇଁ କୁହନ୍ତି କାରଣ ସେ କିଛି ଜରୁରୀ କାମରେ ବାହାରକୁ ଯାଇଛନ୍ତି। ଦୀପ୍ତି ମଧ୍ୟ ହଁ ଭରିଦିଏ। ସେମିତି ବି ରାତିରେ କାହିଁକି ବାପା ଏତେ ବାଟ ଗାଡି ଧରି ଆସିଥାନ୍ତେ। ସେ ତ ସବୁବେଳେ ମନା କରେ ତାଙ୍କୁ କି ଆଜିକାଲି ତ ଗୋଡ ପାଖକୁ ଗାଡି ଆସିଯାଇଛି। ଏତେ ବାଟ ଡ୍ରାଇଭ୍ କରି ଆସିବା କଣ ଦରକାର। ଦୀପ୍ତି କ୍ୟାବ ବୁକ୍ କରି ରାସ୍ତାରେ ଆସିଲା ବେଳେ ବାପାଙ୍କ କଥା ତା ମନରେ ବାରମ୍ବାର ଆସୁଥାଏ। ବାପା ତାକୁ ଏୟାରପୋର୍ଟରୁ ନେବାକୁ ନ ଆସିବାଟା କାହିଁକି କେଜାଣି ତାକୁ ସାମାନ୍ୟ ଲାଗୁନଥାଏ। କ୍ୟାବ ଯାଇ ଘର ପାଖରେ ପହଞ୍ଚିଲା। ଗାଡିରୁ ବାହାରି ଦୀପ୍ତି ଦେଖେ ଘର ପାଖରେ ଲୋକ ଗହଳି। ସାମ୍ବାଦିକମାନେ ନିଜ ନିଜର କ୍ୟାମେରା ଧରି ପଡିଶା ଲୋକଙ୍କ ଠାରୁ ବାଇଟ୍ ନେବାରେ ବ୍ୟସ୍ତ। ଘର ସାମ୍ନାରେ ପୁଲିସ ଭ୍ୟାନ୍ ଦେଖି ଦୀପ୍ତି ମନରେ ଏକ ଅଜଣା ଭୟ ସଞ୍ଚରଣ ହେଲା। ପାଖକୁ ଯାଇ ଦେଖେ ତ ସବୁ ସନ୍ଦେହ ଦୂର ହେଲା ଏବଂ ଜାଣିବାକୁ ପାଇଲା ଯେ ଏସବୁ ଗହଳି ତାଙ୍କ ଘର ଆଗରେ ନୁହେଁ ବରଂ ସୁକ୍ତିର ଘର ଆଗରେ ହୋଇଛି। ଭିତରକୁ ଯାଇ ଯେଉଁ ଦୃଶ୍ୟ ଦେଖେ ସେଇଠି ଦୀପ୍ତି ଆହୁରି ଭୟଭୀତ ହୋଇଯାଏ। ବାପା ସ୍ୱାଇଁ ମଉସାଙ୍କ ପାଖରେ ଠିଆ ହୋଇ ତାଙ୍କୁ କିଛି ବୁଝେଇ ଚାଲିଛନ୍ତି ଆଉ ବୋଉ ଦୁଃଖରେ ଭାଙ୍ଗି ପଡିଥିବା ମାଉସୀକୁ ସାନ୍ତ୍ୱନା ଦେବା ସହିତ ନିଜେ ମଧ୍ୟ ଆଖିରେ ଲୁହ ପୋଛି ପକାଉଛି। କେହି କିଛି କହିବା ଆଗରୁ ଦୀପ୍ତିକୁ କିଛି କିଛି ବୁଝା ପଡୁଥାଏ କି ଘଟଣା ନିଶ୍ଚିନ୍ତ ଭାବରେ ସୁକ୍ତି ସମ୍ପୃକ୍ତ ଅଛି। ଆଉ ଧୈର୍ଯ୍ୟ ରଖି ନ ପାରି ସତ କଣ ପଚାରି ବୁଝିବା ପରେ ଦୀପ୍ତିର ପାଦ ତଳୁ ମାଟି ଖସି ଯାଇଥିଲା। ନା ସେ ନିଜ କାନକୁ ବିଶ୍ୱାସ କରିପାରୁଥାଏ ନା ପରିସ୍ଥିତିକୁ ସାମ୍ନା କରିବାର ସାହସ ଦେଖାଇ ପାରୁଥାଏ। ତାର ପିଲାବେଳର ଅତି ପ୍ରିୟ ସାଙ୍ଗ ସୁକ୍ତି ଆଉ ନାହିଁ। ସେ ଆଉ କେବେ ସୁକ୍ତିକୁ ଦେଖି ପାରିବନି କି ତା ସହିତ ମନ ଖୋଲି ଗପି ପାରିବ ନାହିଁ। ଯେତେ ଚେଷ୍ଟା କଲେ ବି ଘଟଣାଟିକୁ ଦୀପ୍ତି ଗ୍ରହଣ କରିପାରୁନଥାଏ।
ଦୁଃଖଠାରୁ ଅଧିକ ରାଗ ଆସୁଥିଲା ସୁକ୍ତି ଉପରେ। କାହିଁକି ଏଭଳି ନିଷ୍ପତ୍ତି ନେଲା ସେ? କାହାକୁ କାରଣ ପଚାରିବାର ସାହସ ନଥିଲା ଦୀପ୍ତିର। ପଡ଼ିଶା ଘରର ସ୍ତ୍ରୀ ଲୋକଙ୍କ କଥାବାର୍ତ୍ତାରୁ ଯାହା ଜାଣିଲା କି କେହି ଜଣେ ସୁକ୍ତିର ପୁରୁଣା ବନ୍ଧୁ, ଯିଏକି ତା ସହିତ ଇଞ୍ଜିନିୟରିଂ କଲେଜରେ ସେ ଘଟଣାରେ ସମ୍ପୃକ୍ତ ଥିଲା, ସୁକ୍ତିକୁ ସେ ଦୀର୍ଘ ଦିନ ଧରି ବ୍ଲାକମେଲିଂ କରି ଆସୁଥିଲା। ସୁକ୍ତିର କିଛି ଗୋପନୀୟ ଫଟୋ ଏବଂ ଭିଡିଓ ନେଇ ଏଇ କିଛି ଦିନ ହେବ ଅନେକ ଆପତ୍ତିଜନକ ଭିଡିଓ ତିଆରି କରି ତାକୁ ଭାଇରାଲ କରୁଥିଲା ଏବଂ ପଇସା କମାଉଥିଲା। ପରିସ୍ଥିତି ଯେତେବେଳେ ସୁକ୍ତି ପାଇଁ ଅସହ୍ୟ ହୋଇପଡ଼ିଲା, କାହାକୁ କିଛି କହି ନ ପାରି ସେ ଶେଷରେ ନିଜ ଜୀବନ ହରେଇଦେଲା। ସେ ଏସବୁ ଜାଣି ଆତ୍ମଗ୍ଳାନିରେ ଭରି ଯାଇଥାଏ। କାହିଁକି ସବୁଥର ପରି ଏଥର ସୁକ୍ତି ତାର ଦୁଃଖ ସେୟାର କରିଲେନି ତା ସହିତ? ହୁଏତ ସେ ତାକୁ କିଛି ସାହାଯ୍ୟ କରିପାରିଥାନ୍ତା, ଅନ୍ତତଃ ମଉସା ମାଉସୀଙ୍କ ସହ କଥା ହୋଇ କିଛି କରିପାରିଥାନ୍ତା। ଆଗରୁ ଯେମିତି ମଉସା ସବୁ ଅସୁବିଧାରୁ ତାକୁ ବାହାର କରିଥିଲେ ଏବଂ ସବୁବେଳେ ତାକୁ ଢାଲ ହୋଇ ରକ୍ଷା କରୁଥିଲେ, ଏଥର ମଧ୍ୟ ସେ ନିଶ୍ଚିନ୍ତ କିଛି ନା କିଛି କରିଥାନ୍ତେ। ଜୀବନଟା କଣ ଏତେ ଅଲୋଡା, ଯାହାକୁ ଗୋଟେ ମିନିଟରେ ଶେଷ କରି ଦିଆଯାଇପାରେ? ଜୀବନର ସେହି କିଛି ମୁହୂର୍ତ୍ତରେ କାହିଁକି ମଣିଷ ଏତେ ଦୁର୍ବଳ ଏବଂ ସ୍ୱାର୍ଥପର ହୋଇଯାଏ? ନିଜେ ତ ମୁକ୍ତି ପାଇଯାଏ ଯନ୍ତ୍ରଣାରୁ, କିନ୍ତୁ ଛାଡି ଚାଲିଯାଏ ଏକ ଅମାପ ଦୁଃଖ ଓ ଅପୂରଣୀୟ ଶୂନ୍ୟତା ତାର ନିଜ ଲୋକମାନଙ୍କ ପାଇଁ। ଏକ ଶିକ୍ଷିତ ମଣିଷ ପକ୍ଷରେ ଏଭଳି ନିଷ୍ପତ୍ତିକୁ ଆଜିର ସମାଜ ଏକ ଭୁଲ ବୋଲି କହି ଏଡ଼ାଇ ଦେଇଯିବ, ତା ଏକ ସାଂଘାତିକ ଅପରାଧ ମନେକରି ଦୋଷୀକୁ ଆଇନ ଅନୁସାରେ ଦଣ୍ଡ ଦେବା ପାଇଁ ଆଗେଇ ଆସିବ। ଆପଣମାନେ କମେଣ୍ଟରେ ନିଜର ମତ ଦିଅନ୍ତୁ। ସତରେ ଏହା ଭୁଲ ନା ଅପରାଧ? ରହୁଛି। ଧନ୍ୟବାଦ।